ଏଇଠି ଲଗା ଏଇଠି ଯେତିକି ମାଲ ହଉ ଘରେ ଖେଳୁଥିଲା ତାପରେ କଣ କରିବ ସେ? ଇଏ ତାପରେ ଦୁବ ବରକୋଳି ପତ୍ର ଟିକେ ଟିକେ ନା ହାତରେ ଦେଇଦେ ତାପରେ ଥୋଇଦବ ସେଠି ବରକୋଳି ପତ୍ର ଅଛି ଦୁବ ଦିଅ ଶୁଖିଲା ଅରୁଆ ଚାଉଳ ଦିଅ ଶୁଖିଲା ଅରୁଆ ଚାଉଳ ନାହିଁ ସେଠି ହଁ ସେଠି ଅଛି ମୋ ଥାଲରେ ସେଠି ଶୁଖିଲା ଅରୁଆ ଚାଉଳ ହାତକୁ ଦେଇଦେ ତା ମୁଣ୍ଡରେ ଥୋଇଦବ ତାକୁ ଦିଅ ଭାଇଆ ଥୋଇଦେ ତା ହାତରେ ତମର ଟିକେ ନା ହାତ ତମେ ଧରିକିନି ଟିକେ ନା ଦୀପ ବୁଲିଦବ ଏଇଠି ବସ ହାତ ହାତ ଦି ହାତ ଧ ଏଇ ଉଲୁ ଉଲୁ ହବ ଉଲୁ ଉଲୁ ଆଡେ ଅନେଇ ସାଡେ ବାંધେ ଧନ ଭାଇ କିଆ ନା ହଁ ହେଲା ଏ ତଳ ରାଖିଟା ମୁଁ ବାନ୍ଧି ଦେଇଛି ତାକୁ ଦେଖୁନ ଦୀପ ବୁଲା ଦୀପ ଜଳିକି ଲିଭିଗଲାଣି ଖୁସି ଏଇ ନୁହଁ ସାଡେ ଅନେକ ଯୋଉ ଇଏ କରୁନୁ ଦେଖିବ ଆସ ସାମ୍ନା ଦୌଡ଼ି ଆସ ସେ ରାକ୍ଷୀ ଖାଇଗଲାଣି ତାକୁ ଏମିତି ରାଖିବା ସେ ଛିଣ୍ଡି ପାରିବନି ଆରେ ଏଇ ବା ବାନ୍ଧିଛି ବା ମୁଁ ତାକୁ ହୁଁ ଛୋଟିଆ ମିଠା ତାକୁ ଦିଏ ସେ ଖୋଇଦେଲୁ ଭାଇକି ଖୋଇଦେ ନାମ ବୋଲେ ଭାଇକି ନାମ ହେଇଗଲା ଡନ୍ ये खुश राखी ଖୁସିରେ ବି ବାନ୍ଧିଦେବା ଓହୋ ସିଏ ବି ପଇଲା